ଆଜି ଚିକେନ ମଟନ ଦୁଇଟା ଯାକ ଖାଇବାକୁ ମିଳିବ ବୋଲିକି ମୁଁ ଜାଣିନଥିଲି। 15 ଦିନ ହେଲାଣି ଆମ ଘରେ ଚିକେନ ହେଇନଥିଲା। ତ ଆଜି ରବିବାରଟାରେ ମୋ ସ୍ୱାମୀଙ୍କର ଚିକେନ ଖାଇବାକୁ ମନ ହେଲା। ତ ମୁଁ ବି କହିଲି, "ହଁ, ଯାଇକି ଚିକେନ ନେଇ ଆସ, ବହୁତ ଦିନ ହେଲାଣି ଘରେ ଚିକେନ ହେଇନାହିଁ।" ତ ଚିକେନ ଆଣି ସାରି ମୁଁ ରାନ୍ଧିବାକୁ ବସିଗଲି। ହେଲେ ସେତିକି ବେଳେ ଦେଖିଲି କି ଲୁଣ ଡବାରେ ଲୁଣ ସରିଯାଇଛି। ହେ ଭଗବାନ! ତାପରେ ମୋ ସ୍ୱାମୀଙ୍କୁ ଜଲ୍ଦି ଲୁଣ ଆଣିବା ପାଇଁ ପଠେଇଦେଲି। ଲୁଣ ଆଣି ସାରି ମୁଁ ଚିକେନ ରାନ୍ଧିବାକୁ ଲାଗିଗଲି। ଠିକ ସେଇ ସମୟରେ ମୋ ମାର ଫୋନ ଆସିଲା କି ଘରେ ମଟନ ହେଇଛି, ଜ୍ୱାଇଁକି ନେଇକି ଘରେ ଜଲ୍ଦି ଆସିକି ପହଞ୍ଚିବୁ। କାହିଁକି ନା ମୋ ଶାଶୁଘରଠୁ ମୋ ବାପ ଘର ମାତ୍ର 200 ମିଟର। ଏଇ ବିଷୟରେ ମୁଁ ପରେ କେତେବେଳେ କହିବି। ମଟନ କଥା ଶୁଣିକି ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ମୋ ସ୍ୱାମୀଙ୍କୁ ଚିକେନ ଭାତ ଦେଇଦେଲି, କାରଣ ସେ ମଟନ ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ଆଉ ମୁଁ ମଧ୍ୟ ଅଳ୍ପ ଟିକେ ଚିକେନ ଖାଇଦେଲି। ତାପରେ ମୁଁ ମୋ ବାପ ଘରକୁ ଯିବା ପାଇଁ ବାହାରିଲି। ବାପ ଘର ପହଞ୍ଚି ସମସ୍ତଙ୍କୁ ଦେଖି ମୁଁ ବହୁତ ଖୁସି ହେଇଗଲି। ହେଲେ ମୋ ମନ ତ ମଟନ ପାଖରେ ଥିଲା। ତ ଜଲ୍ଦି ଆମେ ସବୁ ଖାଇବାକୁ ବସିଗଲୁ। ଖାଇସାରି ସମସ୍ତେ ଆମେ ଟିକେ ଦୁଃଖ ସୁଖ ହେଲୁ। ଆଉ ଖାଇସାରି ମୁଁ ମୋ ଶାଶୁ ଘରକୁ ପଳେଇ ଆସିଲି। ଆଜି କି ଭାଗ୍ୟ ମୋର! ମୋ ସ୍ୱାମୀଙ୍କ ମୁହଁ ଚାହିଁ ଉଠିଥିଲି ବୋଲି ଚିକେନ ମଟନ ଦୁଇଟା ଯାକ ଖାଇବାକୁ ମିଳିଲା। ଆପଣ ମାନେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମୁହଁ ଚାହିଁକି ଉଠିଲେ କଣ କଣ ଖାଇବାକୁ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।